ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳଟା ଆରମ୍ଭ ହେଲା ଚା କପେରୁ। ଏବେ ଠାକୁର ପୂଜା କରିବା ପାଇଁ ମୁଁ ଚାଲିଲି। ଏଥିରେ ସବୁ ମସଲା ବଟା ମସଲା ଗୁଣ୍ଡା ମସଲା ସବୁ ପଡ଼ିଯାଇଛି। ବୁଟ ଡାଲି ଆଳୁ ତରକାରୀ କିଏ ଖାଇବ। ଆଳୁ ମସଲା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ସିଝା ବୁଟ ଡାଲି ଢାଳିଦେଲି। ଗରମ ତେଲ ଏତ କରେଇ ବସେଇକି ସୁଜି ଢାଳିଦେଲି। ପାଣି ଫୁଟିଗଲା। ଭାଜିକି ରଖିଥିଲି ସୁଜି ତାପରେ ପକେଇଦେବି। ସୁଜି ଭଲ ଭାବରେ ଭାଜିଦେଲି। ଉପମାରେ ମୁଁ ଖାଲି ସୋରିଷ ଫୁଟଉଛି। ଯେହେତୁ ମୁଁ ଉପମା ସାଙ୍ଗରେ ତରକାରୀ କରୁଛି ସେଥିଲାଗି ମୁଁ ଖାଲି ସୋରିଷ ଫୁଟେଇଲି। ଆଉ କିଛି ମସଲା ପକେଇନି, କିଛି ଭେଜିଟେବଲ୍ସ ପକେଇନି। ହଳଦୀ ପକେଇଦେବି, ଲୁଣ ବି ପକେଇ ଦେଇଛି। ଉପମା ତରକାରୀ ରେଡ଼ି ହେଇଗଲା ଅଧଘଣ୍ଟାରେ। ପୁଅ ଖାଇ କହିଲୁ କେମିତି ଲାଗୁଛି? ଭଲ ଲାଗୁଛି। ମାଛରେ ଲୁଣ ହଳଦୀ ପକେଇକି ଗୋଳେଇକି ରଖିଦେଇଛି। କରେଇ ବସେଇ ଦେଇଛି, କରେଇ ଗରମ କରିଦେଇଛି। ମାଛରେ ପକେଇକି ଭାଜି ଦେଇଛି। ମାଛ ଗୁଡ଼ାକ ବି ଚଡ଼ଚଡ଼ ହଉଛି। ମାଛ ସବୁ ଗୋଟେ ଭାଜିକି ରେଡ଼ି କରିଦେଇଛି। ଏବେ ତାକୁ ରାନ୍ଧିବି। କାଟିକି ରଖିଥିବା ଆଳୁକୁ ଆଗ ତେଲରେ ଛାଣିବି। ମସଲା ସବୁ ରେଡ଼ି କରିଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ମସଲା ଏବେ ରେଡ଼ି ହେଇଯାଇଛି, ପକେଇଦେବି। ଆଳୁ ଭାଜି ହେଇଥିଲା, ତାପରେ ମସଲା ପକେଇଦେଲି। ତାପରେ ଏବେ କଷିବି। ଏଥିରେ ପକେଇ ଦେଇଛି ଲୁଣ, ଚିକେନ୍ ପାଉଡ଼ର, କରି ପାଉଡ଼ର, ହଳଦୀ ସବୁ ପକେଇ ଦେଇଛି। ଏବେ ପକେଇଦେବି ଟିକେ ଫିସ୍ ମସଲା। ମସଲାକୁ ଟିକେ ଭଲ ଭାବରେ ଭାଜିବି। ମସଲାଟା ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ପାଣି ଦେଇଦେବି। ପାଣି ଦେଇଛି। ଆଳୁ ସିଝି ସାରିଲା ପରେ ମାଛ ପକେଇଦେବି। ଏଠି ମୁଁ ଘୋଡ଼େଇ ଦେଇଛି। ଆଳୁ ସିଝି ସାରିଲା ପରେ ଯାଇକି ମାଛ ପଡ଼ିବ। ଦେଖିଆ ଆଳୁ ଏବେ ସିଝି ଯାଇଛି। ତାପରେ ମାଛ ସବୁ ପକେଇଦେବା। ଏଠି ସବୁ ମାଛ ପକେଇ ଦେଇଛି। ତାପରେ ଘୋଡ଼େଇ ଦେବି। ଏବେ ମାଛ ତରକାରୀ ରେଡ଼ି ହେଇଗଲା। ତାକୁ ଗରମ ମସଲା ଟିକେ ପକେଇବି। ଏବେ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଥର ଆମର ଖାଇବା ରେଡ଼ି ହେଇଯାଇଛି। ଦ୍ୱିପହରର ଖାଦ୍ୟ। ଗୋଟେ ଖାଇକି କହିବୁ କେମିତି ଲାଗୁଛି ମାଛ ତରକାରୀ। ଟେଷ୍ଟି ହେଇଛି। ଓ ମୁଁ କେମିତି କାନ୍ଦୁଛି ହାଟକୁ ଯିବା ପାଇଁ ତା ବାବାର ଗୋଡ଼ ଧରିକି। ହାଟକୁ ଯିବା ପାଇଁ କିନ୍ତୁ ଗୋଡ଼ ଧରିକି କାନ୍ଦୁଛି। ମାନେ ତ ଡ୍ରାମେ ବାଜ ଗୋଟେ ସିଏ ତାର କି ରୋଲ।
ନାଇଁ କୁରକୁରି ଆଣିବନି ସକାଳେ ଖାଇଥିଲା ଦେଖ ତମେ ସେ ଭଲ ନୁହଁ ତୁ ସବୁବେଳେ ତ କାହିଁ ଦଉଛ ବାବା ମନା କରୁଛନ୍ତି ଯାଆନି ଅମ୍ମାନି ହେଇକି ବାର୍ଥଡେ ବାବା ତଳକୁ ଗଲା ପରେ ତୁ ଯିବୁ ନା କ'ଣ ଗୋଡ଼ଉଛି ଦେଖ ହାଟକୁ ଯିବା ପାଇଁ ଗୋଡ଼ଉଛି ବାବା ସାଙ୍ଗରେ ତାର ରାସ୍ତା ଜାମ୍ ହୋଇଛି ବୋଲି ନା ରାସ୍ତା ଭିଡ଼ ରହୁଛି ଯାଆନି ମନା କରୁଛି ଏଇଠି ସେ ଗଲା ଦୌଡ଼ିକି ହାଟରୁ ଆସିଗଲା ହାଟରୁ ଆମର ପରିବା ଆସିଗଲା ଦେଖିବା କ'ଣ କ'ଣ ଆସିଛି କ'ଣ କୁରକୁରି ଆସିଛି ପୁଅର ବିସ୍କୁଟ ଆଉ କ'ଣ ଟିଫିନ୍ ଆସିଛି ଓହୋ ଅଫିସ୍ ନେବେ ଏଥିଲାଗି ଟିଫିନ୍ ମଧ୍ୟ ଆଣିଛନ୍ତି ପରିବା କ'ଣ ଆଣିଛନ୍ତି କଞ୍ଚା ଲଙ୍କା ଆଳୁ ପିଆଜ ପୋଟଳ କଲରା କାଙ୍କଣ ଏସବୁ ପରିବା ଆଣିକି ଆସିଲେ ଏବେ ଟିଫିନ୍ଟା କେତେ ନେଲା ନାଇଁ ଟିଫିନ୍ଟା 400 ଆଉ କଲରା କିଲୋ 60 ତାପରେ ପୋଟଳ କିଲୋ 80 ଆଳୁ କିଲୋ 30 ପିଆଜ କିଲୋ 60 କାଙ୍କଣ କିଲୋ 60 ଅଛି ବ୍ୟାଗ୍ ଭିତରେ ଅଛି ଲଙ୍କା 120 ଆମର ତ ପରିବା ରେଟ୍ ଇଆଡ଼େ ଏତେ ଅଛି ଆପଣଙ୍କ ଆଡ଼େ କେତେ ଅଛି କମେଣ୍ଟରେ ଜଣାଇବେ ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।